ଭାଇର ଫେରିବା ବାଟକୁ ଚାହିଁ ବସିଛି ଭଉଣୀ। ସବୁ ଭଉଣୀଙ୍କ ପରି ରାକ୍ଷୀ ପୂର୍ଣ୍ଣମୀରେ ଭାଇ ହାତରେ ରାକ୍ଷୀ ପିନ୍ଧାଇବାକୁ ଆଶା ରଖିଥିଲେ ଭଉଣୀ। ତିନି ମାସ ହେବ ଭାଇକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛି ମନୀଷା। ଏଯାଏ ନିଖୋଜ ଭାଇର ସନ୍ଧାନ କରିପାରିନି ପୋଲିସ। ନିଶ୍ଚିତ କୋଇଲି ବ୍ଲକ ମହମ୍ମଦପୁର ଗ୍ରାମର ରବୀନ୍ଦ୍ର ଦାସଙ୍କ ବଡ଼ ପୁଅ ଶୁଭମ ଗତ ମେ ମାସରୁ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏପଟେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଅଳି କରି ଋଷି ବସିଛି ଭଉଣୀ। ଭାଇର ଫଟୋ ଓ ରାକ୍ଷୀ ଧରି ବସିଛି ମନୀଷା। ତିନି ମାସ ବିତି ଯାଇଥିଲେ ବି ଏଯାଏ ପୋଲିସ ଶୁଭମର ପତା ପାଇପାରି ନାହିଁ। କେବେ ପୁଅ ଫେରିବ ବୋଲି ପଚାରୁଛନ୍ତି ମା ଓ ଭଉଣୀ। ସରପଞ୍ଚଙ୍କ ପ୍ରତିନିଧି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। କଣ କରିବା, ପୁଅ ତ ମିଳିଲାନି, ଏପର୍ଯ୍ୟନ୍ତ ଆସିନାହିଁ। ଥାନାକୁ ଯାଇଥିଲୁ, ଏତଲା ଦେଇଥିଲୁ, ସେମାନେ କିଛି ବୁଝାବୁଝି କଲେନି, ଥରେ ଆସିକରି ଘରୁ ବୁଲିକି ଯାଇଛନ୍ତି। ଆଉ କେହି ମାନେ ମୋ କଥା ବୁଝିଲେନି, ଆଉ ମୁଁ ସେମିତି ରହିଛି ଆଉ ଖୋଜାଖୋଜି ଦୁନିଆ ଖୋଜାଖୋଜି କଲେଣି, କେଉଁଠୁ ଆଉ ପାଇବାରେ ନାହିଁ। ନିଶ୍ଚିତ ଭାବରେ ଗୋଟେ ଇଏ ବଡ଼ ଦୁଃଖଦ ଖବର, କିନ୍ତୁ ସବୁ ପ୍ରଶାସନ ପାଖରେ ଆମେ ପହଞ୍ଚି ସାରିଛୁ, ଆମ ଅଭିଯୋଗ ପହଞ୍ଚି ସାରିଛି, ଆମ ଦରଖାସ୍ତ ପହଞ୍ଚି ଯାଇଛି, କିନ୍ତୁ ଆମେ ନିବେଦନ ରଖିବୁ ପ୍ରଶାସନ ପାଖରେ, ସେ ଥାନା ଆଇସି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ବା ଆମର ଯେତେ ଉପରସ୍ଥ ଅଧିକାରୀ ଅଛନ୍ତି, ସମସ୍ତଙ୍କ ପରେ ଆମର ଅଭିଯୋଗ ରହିବ ବା ଦାବି ରହିବ। ସେ ପିଲାଟି ରବୀନ୍ଦ୍ର ଦାସ ପୁଅ, ଛୋଟ ପିଲାଟି, ସେ ଯେତେ ଶୀଘ୍ର ଆସି ପହଞ୍ଚିବ, ଯେତେରୁ ଯେତେ ଶୀଘ୍ର ହୋଇପାରିବ, ଯେତେ ଶୀଘ୍ର ଆସି ପହଞ୍ଚି ପାରିବ। ଶୁଭମ ଏବେ କେଉଁଠି ଅଛି, କିପରି ଅଛି, ଏହାର ଉତ୍ତର କାହା ପାଖରେ ବି ନାହିଁ। କେବଳ ଭଗବାନଙ୍କ ଉପରେ ଭରସା ରଖିବା ସହିତ ମା ଓ ଭଉଣୀ ଫେରିବା ବାଟକୁ ଚାହିଁ ବସିଛନ୍ତି। ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଭାଇର ଫେରିବା ବାଟକୁ ଚାହିଁ ବସିଛି ଭଉଣୀ। ସବୁ ଭଉଣୀଙ୍କ ପରି ରାକ୍ଷୀ ପୂର୍ଣ୍ଣମୀରେ ଭାଇ ହାତରେ ରାକ୍ଷୀ ପିନ୍ଧାଇବାକୁ ଆଶା ରଖିଥିଲେ ଭଉଣୀ। ତିନି ମାସ ହେବ ଭାଇକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛି ମନୀଷା। ଏଯାଏ ନିଖୋଜ ଭାଇର ସନ୍ଧାନ କରିପାରିନି ପୋଲିସ। ନିଶ୍ଚିତ କୋଇଲି ବ୍ଲକ ମହମ୍ମଦପୁର ଗ୍ରାମର ରବୀନ୍ଦ୍ର ଦାସଙ୍କ ବଡ଼ ପୁଅ ଶୁଭମ ଗତ ମେ ମାସରୁ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏପଟେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଅଳି କରି ଋଷି ବସିଛି ଭଉଣୀ। ଭାଇର ଫଟୋ ଓ ରାକ୍ଷୀ ଧରି ବସିଛି ମନୀଷା। ତିନି ମାସ ବିତି ଯାଇଥିଲେ ବି ଏଯାଏ ପୋଲିସ ଶୁଭମର ପତା ପାଇପାରି ନାହିଁ। କେବେ ପୁଅ ଫେରିବ ବୋଲି ପଚାରୁଛନ୍ତି ମା ଓ ଭଉଣୀ। ସରପଞ୍ଚଙ୍କ ପ୍ରତିନିଧି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। କଣ କରିବା, ପୁଅ ତ ମିଳିଲାନି, ଏପର୍ଯ୍ୟନ୍ତ ଆସିନାହିଁ। ଥାନାକୁ ଯାଇଥିଲୁ, ଏତଲା ଦେଇଥିଲୁ, ସେମାନେ କିଛି ବୁଝାବୁଝି କଲେନି, ଥରେ ଆସିକରି ଘରୁ ବୁଲିକି ଯାଇଛନ୍ତି। ଆଉ କେହି ମାନେ ମୋ କଥା ବୁଝିଲେନି, ଆଉ ମୁଁ ସେମିତି ରହିଛି ଆଉ ଖୋଜାଖୋଜି ଦୁନିଆ ଖୋଜାଖୋଜି କଲେଣି, କେଉଁଠୁ ଆଉ ପାଇବାରେ ନାହିଁ। ନିଶ୍ଚିତ ଭାବରେ ଗୋଟେ ଇଏ ବଡ଼ ଦୁଃଖଦ ଖବର, କିନ୍ତୁ ସବୁ ପ୍ରଶାସନ ପାଖରେ ଆମେ ପହଞ୍ଚି ସାରିଛୁ, ଆମ ଅଭିଯୋଗ ପହଞ୍ଚି ସାରିଛି, ଆମ ଦରଖାସ୍ତ ପହଞ୍ଚି ଯାଇଛି, କିନ୍ତୁ ଆମେ ନିବେଦନ ରଖିବୁ ପ୍ରଶାସନ ପାଖରେ, ସେ ଥାନା ଆଇସି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ବା ଆମର ଯେତେ ଉପରସ୍ଥ ଅଧିକାରୀ ଅଛନ୍ତି, ସମସ୍ତଙ୍କ ପରେ ଆମର ଅଭିଯୋଗ ରହିବ ବା ଦାବି ରହିବ। ସେ ପିଲାଟି ରବୀନ୍ଦ୍ର ଦାସ ପୁଅ, ଛୋଟ ପିଲାଟି, ସେ ଯେତେ ଶୀଘ୍ର ଆସି ପହଞ୍ଚିବ, ଯେତେରୁ ଯେତେ ଶୀଘ୍ର ହୋଇପାରିବ, ଯେତେ ଶୀଘ୍ର ଆସି ପହଞ୍ଚି ପାରିବ। ଶୁଭମ ଏବେ କେଉଁଠି ଅଛି, କିପରି ଅଛି, ଏହାର ଉତ୍ତର କାହା ପାଖରେ ବି ନାହିଁ। କେବଳ ଭଗବାନଙ୍କ ଉପରେ ଭରସା ରଖିବା ସହିତ ମା ଓ ଭଉଣୀ ଫେରିବା ବାଟକୁ ଚାହିଁ ବସିଛନ୍ତି। ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।